ଯେତେବେଳେ ଆପଣ ଫ୍ରି ଥିବେ ଟିକେ ଭାବିବେ ଆପଣ ମରିବା ପରେ କ'ଣ ହେବ। ଆପଣଙ୍କ ଚିତା ଜଳୁଥିବ। ଆପଣଙ୍କୁ ବିଦାୟ ଦେବା ପାଇଁ ଆସିଥିବା ଲୋକମାନଙ୍କ ଭିତରୁ କିଛି ଲୋକ ଭାରତୀୟ ରାଜନୀତି ଓ ଅର୍ଥ ବ୍ୟବସ୍ଥାକୁ ନେଇ କଥା ହେଉଥିବେ ତ କିଛି ଲୋକ ଫେସବୁକ୍ ହ୍ୱାଟ୍ସଆପ୍ରେ ପୋଷ୍ଟ ଦେଖି ଲାଇକ୍ ଓ କମେଣ୍ଟ କରୁଥିବେ। ଆଉ କିଛି ଲୋକ ଅପେକ୍ଷା କରିଥିବେ କେତେବେଳେ କ୍ରିୟାକର୍ମ ସରିବ ଆଉ ସେମାନେ ଘରକୁ ଯିବେ। କିଛି ଘଣ୍ଟା ପରେ ଆପଣଙ୍କ ଘରୁ କାନ୍ଦିବାର ଶବ୍ଦ ବି ବନ୍ଦ ହେଇଯିବ। ପରିବାର ବନ୍ଧୁକୁଣିଆଙ୍କ ଖାଇବା ପାଇଁ ବ୍ୟବସ୍ଥାରେ ଲାଗିଯିବେ। କିଛି ସମୟ ପରେ ବୈଠକ ବସିବ। ସେଥିରେ ଆପଣଙ୍କର ଭଲ କର୍ମ ବିଷୟରେ ଆଲୋଚନା ହେବ। ତାପରେ ବନ୍ଧୁକୁଣିଆ ଧୀରେ ଧୀରେ ଘରୁ କମିବାରେ ଲାଗିବେ। 12 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ଆସି ପାଖ ପଡ଼ିଶା ଆପଣଙ୍କ ଭଲ ଗୁଣକୁ ନେଇ କଥା ହେବେ। ଆପଣଙ୍କ ଅଫିସ କିମ୍ବା ଦୋକାନରେ ଆପଣଙ୍କ ଜାଗା ଆଉ କିଏ ନେଇଯିବ। ଗୋଟେ ମାସ ପରେ ଆପଣଙ୍କ ପରିବାର ମୋବାଇଲ ଓ ଟିଭିରେ କମେଡି ଭିଡିଓ ଦେଖି ହସିବାକୁ ଲାଗିବେ। ସବୁକିଛି ପୁଣି ସାମାନ୍ୟ ହୋଇଯିବ। ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ହେବା ଭଳି ଭୁଲିଯିବେ। ଆପଣଙ୍କର ପୁଣ୍ୟତିଥିର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଭବ୍ୟ ଆକାରରେ ପାଳନ କରାଯିବ। ଆଖି ପିଛୁଡ଼ାକେ ବର୍ଷ ବିତିଯିବ। ଆଉ ଶେଷରେ କର୍ମମୟ ସଂସାରରେ ଆପଣଙ୍କ ବିଷୟରେ ଚର୍ଚ୍ଚା ଓ ଆଲୋଚନା କରିବା ପାଇଁ କାହା ପାଖରେ ସମୟ ନଥିବ।